Hello friends, welcome to our channel, ଯାହାର ନାଁ ହେଉଛି ଆର୍ ଆର୍ ବ୍ଲଗ୍ସ। ତ ନ୍ୟୁ ଇୟର୍ ପରେ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ଜାନୁଆରୀ 3 ତାରିଖରେ ଏଇଟା, ସେଦିନ ପଡ଼ିଥିଲା ଶନିବାର। ସକାଳୁ ଉଠିକି ମୋ ନିତ୍ୟକର୍ମ ସବୁ ସାରି ସାରିବା ପରେ ସମସ୍ତଙ୍କ ପାଇଁ ମୁଁ ଚା ବନାଉଥିଲି। ମାଆଙ୍କ ପାଇଁ ଆଉ ଜେଜେଙ୍କ ପାଇଁ ନାଲି ଚା ଆଉ ଆମ ପାଇଁ କ୍ଷୀର ଚା ବନାଉଥିଲି। ଜଳଖିଆରେ ବାବା ଆଜି ଛେନା ଚୁଡ଼ା ଖାଇବେ, ସେଥିପାଇଁ କ୍ଷୀରକୁ ଛିଡ଼େଇକି ମୋତେ ଛେନା ପ୍ରସ୍ତୁତ କରିଥିଲେ। ତ ସାଙ୍ଗେ ସାଙ୍ଗେ ସେଠି ରୋଷେଇ ପାଇଁ ତ କିଛି କରିନଥିଲି, ଖାଲି ଭାତ, ଜଷ୍ଟ ଭାତ ବସେଇ ଦେଉଥିଲି, କାହିଁକିନା ଲାଇନ୍ କଟି ଯାଉଥିଲା। ସେଥିପାଇଁ ଜଲ୍ଦି ଆଗ ଭାତ ବସେଇଦେଲି। ଭାତ ବସେଇ ସାରିବା ପରେ ତାପରେ ମାଆଙ୍କୁ ଆଣିକି ଚାହା ଦେଇ ଦେଇଥିଲି। ଏପଟେ ଝିଅ ବି ଉଠି ଯାଇଥିଲା। ତ କଣ? ଝିଅ ଉଠିକି ଏଠି ତାର ନିଦ ବଳରେ କ'ଣ ତା ଆଙ୍ଗୁଠି ହେଇଛି କଣ ବୋଲି ସେ ଥରୁଛି ତାର ଏ ଗୋଡ? କହୁଛି। ଆଉ ହଉ, ଟିକେ ଆସେ। ହଉ, ଆସେ ଆସେ ଆସେ। ତତେ ଜେଜେ କାଲି ରାତିରେ କହିଥିଲେ, ଉଠିଲେ ତାଙ୍କୁ ଟିକେ ମୋଡ଼ି ଦେବୁ ବୋଲି। କହିଥିଲେ ନା କହିନଥିଲେ? ହୁଁ? କହିଥିଲେ ଟି। ହଉ ଚାଲ, ଝିଅ ହାତରେ ମୋଡ଼ି ଦିଏ। ତ ଝିଅକୁ ବ୍ରସ୍ କରିସାରିବା ପରେ ମୁଁ ଏପଟେ ଆସିକି ମୋ ବେଡ଼୍ଟା ସଫା କରିଦେଲି, କାହିଁକିନା କମଳ ହେରିକା ସବୁ ଏପଟ ସେପଟ ହେଇ ପଡ଼ିଥିଲା। ତାକୁ ଭାଙ୍ଗି ଭୁଙ୍ଗିକି ରଖିକି ବେଡ଼୍ କ୍ଲିନ୍ କରିଦେଲି। ତାପରେ ଝିଅକୁ ତାକି ଯାଇକି ତାକୁ ଟିକେ ଖୁଆଇଦେଲି, କାହିଁକିନା ସିଏ ସକାଳୁ ସକାଳୁ ଟିକେ ଯଦି ନ ଖାଇକି ବୁଲିବ, ତାର ଖେଳରେ ଆରମ୍ଭ କରିଦେବ, ଆଉ ଖାଇବା କଥା ନା ଧରିବନି। ତାକୁ ଆଗ ମୁଁ ଖୁଆଇଦେଲି। ଜଲ୍ଦି ଜଲ୍ଦି ଖୁଆଇ ସାରିବା ପରେ ଆଉ ତାର ମୋର ଟିକେ ଗେହ୍ଲା ହେଇଗଲୁ। ଏପଟେ ତାକୁ ଖୁଆଇଲା ଭିତରେ ତାକୁ ଟିକେ ତାର ମୋର ଟିକେ ଖେଳ ବି ହେଇଯାଉଥାଏ, କାହିଁକିନା ଛୁଆମାନଙ୍କର ଯଦି ସକାଳୁ ମୁଡ଼୍ଟା ଅଫ୍ ରହିଗଲା, ଦିନ ଯାକ ହିଁ ତାଙ୍କର ମୁଡ଼୍ଟା ସେମିତି ଖାଲି କାନ୍ଦି କାନ୍ଦି ଯେମିତି ହେଇଯିବ। ତ ସେଥିପାଇଁ ତାର ମୋର ଖେଳ ବି ଚାଲିଥାଏ ତାରି ଭିତରେ ଭିତରେ। ଖେଳ ସରିବା ପରେ ତାର ମୋର ଟିକେ ଗେହ୍ଲା ହେଇଗଲୁ, କାହିଁକିନା ତାର ଆଗ ନିଶା ମାମା ପାଖରେ ଟିକେ ଗେଲ। ପଛେ ପଛେ ମୋର ଦିନ ଯାକ ବୁଲୁଥିବ, "ମାମା, ମୋତେ ଟିକେ ଗେହ୍ଲା କର, ମୋତେ ଟିକେ ଗେହ୍ଲା କର, ମୋ ଉପରେ ଜମା ରାଗେନି।" ତ ସେଥିପାଇଁ ଆଗ ତାର ମୋର ଟିକେ ଗେହ୍ଲା ହେଇଗଲୁ। ହେଇସାରିବା ପରେ ମୁଁ ଯାଇକି ତାପରେ ରୋଷେଇ ବା କାମ ଆରମ୍ଭ କଲି। ରୋଷେଇ ଆଜି ଯେହେତୁ ଶନିବାର ଥିଲା, ତ ଶନିବାର ସାଧା। ସାଧାରେ ଥିଲା ଆଜି, ମୁଁ ଭାବିଲି କ'ଣ ନା ପାଳଙ୍ଗ ଶାଗ ଥିଲା, ପାଳଙ୍ଗ ଶାଗକୁ ରାଇ କରିବି। ସେଥିପାଇଁ ବଡ଼ି ପକେଇକି ରାଇ କରିଦେଇଥିଲି। ନା, ତ ରାଇ ବସେଇ ସାରିକି ବାବା ମୋ ପାଇଁ ଟିକେ ଏଠି ଚୁଡ଼ା ଛେନା ରଖିଦେଇଥିଲେ ଖାଇବା ପାଇଁ। ତ ମୁଁ ତାକୁ ବସେଇ ଦେଇକି ଆସିକି ଖାଇ ଦେଇଥିଲି। ସାଙ୍ଗେ ସାଙ୍ଗେ ଖାଇସାରି, ଜଲ୍ଦି ଜଲ୍ଦି ଖାଇସାରିକି ଆସିକି ରୋଷେଇ ଦେଖିଲି, ଯେଉଁଠୁ ଛାଡ଼ିଥିଲି। ଦେଖିଲି ରାଇ ବି ଅଧା ହେଇ ଆସିଲାଣି। ତ ଏହା ଭିତରେ ରୋଷେଇ ବି ପୁରା କମ୍ପ୍ଲିଟ୍ ହେଇଗଲା। ରୋଷେଇ ସାରି ସାରିବା ପରେ ରୋଷେଇ ଘରକୁ ଟିକେ ପୋଛାପୋଛି କରିଦେଲି। ତାପରେ ସମସ୍ତଙ୍କ ପାଇଁ ଖାଇବା ବଢ଼ିଥିଲି। ଆଜି ରୋଷେଇ ଥିଲା କ'ଣ ନା ଭାତ, ଡାଲି, ତାପରେ କୋବି ଛିଞ୍ଚଡ଼ା, ମୂଳା ଶାଗ ଭଜା ଆଉ ପାଳଙ୍ଗ ଶାଗ ରାଇ। ଆଉ ଏଠି ଯେଉଁ ତରକାରୀଟା ଦେଉଛନ୍ତି, ଏଇଟା ହେଉଛି ବଡ଼ ମା ଦେଇଥିଲେ ତରକାରୀ। ତାପରେ ଆଉ ଶାଗ ଭଜା ବି ବଡ଼ ମାର। ତ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ବାସନ ଧୁଆ ଧୁଇ କରିଦେଲି, କାହିଁକିନା ଆଜି ଝିଅ ଟିକେ ସିଆଡ଼େ ଖେଳୁଥିଲା। ତ ସାଙ୍ଗେ ସାଙ୍ଗେ ଆଗ ଯାଇକି ମୁଁ ବାସନ ତ ଧୁଆ ଧୁଇ କରିଦେଲି। ତ ବାସନ ଧୋଇ ସାରିବା ପରେ ଚାଲିଗଲି ଟିକେ ଛାତ ଉପରକୁ। ଆଜି ବହୁତ ଜଲ୍ଦି ବି ଖିଆପିଆ ହେଇଯାଇଥିଲା। ଏମିତିରେ ଆମର ସବୁବେଳେ ଖାଇବା ପାଇଁ ବହୁତ ଲେଟ୍ ହୁଏ, ସମସ୍ତଙ୍କ ଠାରୁ ବହୁତ ଲେଟ୍ ଆମର, 3ଟା ବେଳ ହେଇଯାଏ ଖାଇବା ପାଇଁ। ତ ଆଜି ଟିକେ ଯେହେତୁ ଜଲ୍ଦି ହେଇଥିଲା, ତ ସାଙ୍ଗେ ସାଙ୍ଗେ ସବୁ କାମ ବି ମୋର ସବୁ ସରିଗଲା। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇକି ତାପରେ ମୁଁ ଗଲି ହେରି ଛାତ ଉପରକୁ। ଛାତ ଉପରେ ବି ଟିକେ ଖରା ହେଉଥିଲା, ଭଲ ଲାଗୁଥିଲା। ଏବେ ବହୁତ ଜୋରେ ଶୀତ ହେଉଛି। ତ ଖାଇସାରିବା ପରେ ଟିକେ ଖରା ଟିକେ ବସିଗଲି ଆଉ ସେଠି ଲୁଗାପଟା ବି ଶୁଖିଆ ଶୁଖି କରିଥିଲି, ତାକୁ ସେଇଠି ଖରା ଖାଉଥିଲି। ତାପରେ ସେଇଠି ଭଙ୍ଗା ଭଙ୍ଗି ବି କରିଦେଲି। ତ ଭଙ୍ଗା ଭଙ୍ଗି କରିସାରିକି ତାପରେ ତଳକୁ ପଳେଇ ଆସିଲି। ତ ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଶେଷ କରୁଛି, କାହିଁକିନା ୟା ପରେ ସନ୍ଧ୍ୟା ହେଇଯିବ। ତାପରେ ମୁଁ ଯାଉଛି, ତା ପୂର୍ବରୁ ଝିଅକୁ ଶୁଆଇକି ଆଉ ଆମେମାନେ ଟିକେ ରେଷ୍ଟ ନେଇଯିବୁ।